हाय फ्रेंड्स हाय जय फ्रेंड्स जगन्नाथ। जय जगन्नाथ। ମୁଁ ଏବେ ସେଇ ଜଗତସିଂହପୁରରୁ ରାସ୍ତା ଡ୍ୟୁଟି ହଉଛି ସାରି ଆମ ଘରକୁ ଗାଁ ଫେରୁଥିବା ରାସ୍ତା। ସମୟରେ ଦେଖନ୍ତୁ ରାତିରେ କେମିତି ଏ ନିଛାଟିଆ ଭିଡ଼ିଓଟି ଲାଗୁଛି, ସୁଟ୍ କରିଛି। ଏଇ ଭିଡ଼ିଓଟି ହେଉଛି ଆମ ବହୁତ ଗାଁର ମାନେ ଭୟ ରାସ୍ତା। ଲାଗୁଛି। ମେନ୍ ରୋଡ଼ରୁ 2 କିଲୋମିଟର ଆସିଲେ ତ ଆମ ମୋର ଗାଁ ଗୋଟେ ପଡ଼ିବ। ତ ସମସ୍ତଙ୍କୁ ସେଇ 2 ରିକ୍ୱେଷ୍ଟ, କିଲୋମିଟରର ଭିୟୁଟା ମୁଁ ରାତିରେ ଆପଣଙ୍କୁ କେବେ ବି ଏକା ଦେଖନ୍ତୁ ଯିବେ କେମିତି ନାହିଁ। ଭୟଙ୍କର ମୁଁ ଲାଗୁଛି। ତ ଫୋର୍ ତ ହ୍ୱିଲରରେ ଯାଉଛି, ଆକ୍ଚୁଆଲି ତଥାପି ବି ଏଇ ମାନେ ଭିଡ଼ିଓ ଏକା ମାଧ୍ୟମରେ ମୁଁ ଗୋଟେ ଅତି କଥା ଆପଣମାନଙ୍କୁ ଏମର୍ଜେନ୍ସି ନ ଜଣାଉଛି, ପଡ଼ିଲେ ରାତିରେ କେବେ ମାନେ ବି ଫୋର୍ ଏକା ହ୍ୱିଲର ଜର୍ଣ୍ଣି ଯିବେ ନାହିଁ। କରନ୍ତୁ ନାହିଁ। ଯଦି ବି ଫୋର୍ ମୁଁ ହ୍ୱିଲର ଶୁଣିଛି ଯାଉଛନ୍ତି ଜଣେ ରାସ୍ତାରେ ଦୁଇ ଜଣଙ୍କୁ ବହୁତ ଭୂତ ସାଙ୍ଗରେ ନେଇକି ବାହାରନ୍ତି। ଯିବେ। ତ ଆଜି ପର୍ଯ୍ୟନ୍ତ ଏ ବାଇକ୍ରେ ରାସ୍ତାରେ ମୁଁ ଆଦৌ ବି ବି ନୁହଁ। କିଛି ବି ଦେଖିନାହିଁ, ତ ଆଜି ଏ ବି ରାସ୍ତା ସେମିତି କିଛି ଏମିତି 2 ଦେଖିନାହିଁ। କିଲୋମିଟର ପଡ଼ିବ। ତ ଖାଲି ଭୂତଙ୍କ ପିଲାଦିନେ ଆମେ ପାଇଁ ବାପା ନୁହଁ, ମାଙ୍କଠୁ ଶୁଣିଥିଲୁ କି ଜେଜେବାବାଙ୍କଠୁ ଏବେ ଶୁଣିଥିଲୁ ପରିସ୍ଥିତି ରାସ୍ତାରେ ଯେମିତି ମାନେ ମୁଁ ଆସିଲାଣି, ତ ମାନେ କେବେ ଏକା ବିଶ୍ୱାସ କେବେ କରେ ଜର୍ଣ୍ଣି ନାହିଁ କଥା, କରନ୍ତୁ ନାହିଁ। ଯଦି ଭୂତ ଏମର୍ଜେନ୍ସି କାଳେ ଅଛି ରାସ୍ତାରେ ସାଙ୍ଗରେ 2-3 ବାହାରନ୍ତି। ଜଣଙ୍କୁ ନେଇଯାଆନ୍ତୁ। ତ ଭୂତ ବାଇକ୍ରେ ଆଦৌ ବି ନୁହଁ, ମତଲବ ସେ ଯଦି ବାପା ଥରେ ଏମର୍ଜେନ୍ସି ଅଛି ଆସୁଥିଲେ 4 ହ୍ୱିଲର ମାନେ ନେଇଯାଆନ୍ତୁ। ରାସ୍ତାରେ ସେ ଭୂତ ଯଦି 4 ଦେଖିଥିଲେ। ହ୍ୱିଲର ନାହିଁ 3-4 ଏମିତି ଜଣ ଖାଲି ସାଙ୍ଗ ବାପାଙ୍କ ହେଇଯାଆନ୍ତୁ, ଠାରୁ ଅତି ନୁହଁ, ବହୁତ ମାନେ ଏମର୍ଜେନ୍ସିରେ ଯିବେ। ଗୁରୁଜନ ଲୋକଙ୍କ ଠାରୁ, ମାନେ ଦେଖନ୍ତୁ ବହୁତ କେମିତି ବୟସ୍କ ଭୟଙ୍କର ଲୋକଙ୍କଠୁ ଲାଗୁଛି। ଶୁଣିଛି ରାତିରେ ରାସ୍ତାରେ। ମୁଁ କେବେ ତ ବି ଦେଖି ନାହିଁ। ଗୋଟେ ଛୋଟ ରିକ୍ୱେଷ୍ଟ, ତଥାପି ଆପଣ 2 ଜର୍ଣ୍ଣି କିଲୋମିଟର କରନ୍ତୁ ନିଛାଟିଆ ନାହିଁ। ମୋର ଭୂତ ମ୍ୟାଟର ସମସ୍ତଙ୍କୁ ନୁହଁ, ଏବେ ଏ ଯେମିତି ଭିଡ଼ିଓ ମାଧ୍ୟମରେ ପରିସ୍ଥିତି ଗୋଟେ ଅନୁରୋଧ, ହେଲାଣି ଏକା ଗୁଣ୍ଡାରାଜ କେବେ ବି ଚାଲିଛି। ରାତିରେ ଜୟ ଯାଆନ୍ତୁ ଜଗନ୍ନାଥ। ନାହିଁ, କେଉଁଥରେ ବି ନାହିଁ।